ଦୁଃଖ କଷ୍ଟ କେତେ ଭଗବାନ ଅଟନ୍ତି, ଯାହାକୁ ପାଇଁ ଲୋକ ନିଜ ଆପଣାର ଲୋକଙ୍କୁ ମନେ ପକାନ୍ତି। ଆଉ ଧନ ସମ୍ପତ୍ତି କେତେ ହତଭାଗ୍ୟ ଅଟେ, ଯାହାକୁ ପାଇ ଲୋକ ନିଜ ଆପଣାର ଲୋକଙ୍କୁ ଭୁଲି ଯାଆନ୍ତି। କେବେ ହେଲେ ବି ନିଜ ବିଷୟରେ ଅନ୍ୟକୁ କୁହ ନାହିଁ, କାହିଁକି ନା ଯେଉଁ ଲୋକ ଆପଣଙ୍କୁ ପସନ୍ଦ କରୁଛି ତାକୁ ବୁଝେଇବା ଦରକାର ନାହିଁ। କିନ୍ତୁ ଯେଉଁ ଲୋକ ପସନ୍ଦ କରେନି ସେ କେବେ ଆପଣଙ୍କ କଥାରେ ବିଶ୍ୱାସ କରିବନି। ଯଦି କିଏ ଆପଣଙ୍କ ବିନା ଖୁସିରେ ଅଛି ତେବେ ତାକୁ ଖୁସିରେ ରହିବାକୁ ଦିଅ, ନଚେତ୍ ଏହାଠୁ ଅଧିକ ସମ୍ପର୍କ ଯୋଡ଼ିବାକୁ ଯାଇ ନିଜର ସମ୍ମାନ ହରାନ୍ତୁ ନାହିଁ। ସମ୍ମାନ ବଦଳରେ ସମ୍ମାନ କମ୍ ଦିଅନ୍ତୁ ଚଳିବ, କିନ୍ତୁ ଅପମାନ ବଦଳରେ ଅପମାନ ସୁଧମୂଳ ସହ ଫେରାଇବା ନିହାତି ଦରକାର। ଅପମାନ ଥରେ ସହିଗଲେ ଅପମାନ କରିବା ବାଲାର ସାହସ ବଢ଼ି ଚାଲେ। ମନୁଷ୍ୟ ଘର ବଦଳିଥାଏ, ବସ୍ତ୍ର ବଦଳିଥାଏ, ସମ୍ବନ୍ଧ ବଦଳିଥାଏ, ତଥାପି ଦୁଃଖୀ ରହିଥାଏ କାରଣ ସେ ନିଜର ସ୍ୱଭାବ ବଦଳାଇ ନଥାଏ। ସଂସାରରେ କୌଣସି ବସ୍ତୁ ଚିରସ୍ଥାୟୀ ନୁହେଁ। ଜଣେ କୋଟିପତି ବ୍ୟକ୍ତି ସମୟ ଚକ୍ରରେ ଭିକାରୀ ହୋଇପାରେ, ଆଉ ଜଣେ ଗରିବ କାଲି ବି କୋଟିପତି ହୋଇପାରେ। ସେଥିପାଇଁ ଟଙ୍କା ପଇସାର ଅହଙ୍କାରରେ କାହାରିକୁ ଛୋଟ କରିବା ଅନୁଚିତ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କିନ୍ତୁ ନା, ଆପଣମାନେ ଏମିତି କିଛି କରୁଛନ୍ତି। ସାହୁ ଭାଉଜଙ୍କ ଭିଡ଼ିଓ ଦେଖିବା ପାଇଁ ଭାରି ଖୁସି ଲାଗୁଛି। ୟା ପରେ ଆମ ଚ୍ୟାନେଲରେ ସାହୁ ଭାଉଜଙ୍କ ଭିଡ଼ିଓ ପକେଇବି କି ନାହିଁ ଆପଣ କମେଣ୍ଟ କରି କୁହନ୍ତୁ। ରହିଲି, ନମସ୍କାର। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।